ନମସ୍କାର ସାଙ୍ଗମାନେ, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଘରେ ବନେଇଥିଲି କାଜୁ କଟଲି। କାଜୁ ପ୍ୟାକେଟକୁ କାଟିକରି ସେଠୁ ଗୋଟେ କପ୍ ଗିନାରେ ମୁଁ ମାପ କରି ଗୋଟେ ଗିନା କାଜୁ ନେଇଛି। ଯେତିକି କାଜୁ ନେଇଥିଲି, ତା'ର 4 ଭାଗରୁ 3 ଭାଗ ମୁଁ ନେଇଛି ଚିନି। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ତ କାଜୁର ପୁରା ଚିନି ଆପଣ ମାପ କରି ଯେତିକି କାଜୁ ସେତିକି ଚିନି ଆପଣ ନେଇପାରିବେ। ତା ସହିତ ମୁଁ ନେଇଛି 4 ବଡ଼ ଚାମଚ କ୍ଷୀର ପାଉଡ଼ର ଆଉ 2 ଚାମଚ ଘିଅ। ଏବେ କାଜୁ ଗୁଡ଼ିକୁ ମୁଁ କିଛି ସମୟ ବ୍ଲେଣ୍ଡିଂ ଜାର୍ରେ ଦେଇକି ତାକୁ ପାଉଡ଼ର ବନେଇ ନେବି। ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ଶବ୍ଦ ଯେଉଁ ହେଲା, ମୋ ପୁଅ ତ ପଳେଇ ଆସିଲା। ସିଏ ଗ୍ରାଇଣ୍ଡିଙ୍ଗ କରିବ, ଯାହା ହେଲେ ଟିକେ ଟିକେ ମୋଡ଼ାମୋଡ଼ି କରିବ, ତାକୁ ସେଇଟା ମଜା ଲାଗେ। ବାସ୍, ହେଇଗଲା ଆମର ଗ୍ରାଇଣ୍ଡିଙ୍ଗ। ଯେତିକି ହେଲା ଆମେ ସେତିକିରେ ଚଳେଇ ନେବା। ଏଠି ଦେଖିପାରୁଥିବେ, ବହୁତ କଷ୍ଟ ହେଉଛି ମୋର, ଇଏ ହେଉନି, ଫାଇନ୍ ପାଉଡ଼ର ବନିଲାନି। କେତେ ସମୟ ଗ୍ରାଇଣ୍ଡିଙ୍ଗ କରିବି? ଯେତିକି ଅଛି ସେତିକିରେ ଚଲେଇବା। ଦାନ୍ତ ତ ଅଛି, ଖାଇନେବା। ଆଉ ଯେତିକି କାଜୁ ନେଇଥିଲି, ସେତିକିରେ ସେତିକି ମୁଁ ତା'ର ସେଇ ଅଧା ନେଇଛି ଚିନି। ଆଉ ସେ ଯେତିକି ଚିନି ସେତିକି ନେଲି ପାଣି। କଡ଼େଇ ଗରମ କରି ବାସ୍ ଚିନି ପାଣିକି ଦେଇ ମୁଁ ତାକୁ ମ୍ୟାରିନେଟ୍ କରି ନେଉଛି, ଯେପରି ଚିନି ପାଗ କରିବା। ସେଥିରେ ଘିଅ ଦିଆହେଇନି କି ତେଲ ବି ଦିଆହେଇନି। ତ ଏହିପରି ଭାବେ କିଛି ସମୟ ସ୍ଲୋ ଆଞ୍ଚରେ ତାକୁ ମିଶେଇ ମିଶେଇ ତା'ର ପାଗ ବନେଇବା, ଅଠା ଧରିଲା ପର୍ଯ୍ୟନ୍ତ। କାଜୁଟା ବର୍ଫି ବନିବ ତ ଅଠା ଧରିବା ନିହାତି ଦରକାର। ସେଥିପାଇଁ ମୁଁ ତାକୁ କିଛି ସମୟ ଏହିପରି ସ୍ଲୋ ଆଞ୍ଚରେ ଦେଖ ଚଲେଇ ନେଉଛି। ଏବେ ମୋର ଚିନି ଆଉ ପାଣି ମିଶିକରି ପୁରା ଅଠା ଧରିବା ଆର ପାଗ ବନିବା ଆରମ୍ଭ ହୋଇଗଲାଣି। ଏଠି ମୁଁ ଟିକେ ଚେକ୍ କରି ନେଉଛି କିପରି ଅଠା ଧଇଲାଣି କି ନାହିଁ। ଏହିପରି ଅଠା ପରଫେକ୍ଟ ହେଇଗଲା, ପାଗ ବନିଗଲା। ତ ଏବେ କାଜୁ ଗୁଡ଼ିକୁ ସେ ଚିନି ପାଗରେ ଆମେ ଦେଇନେଲି। ତ ସବୁଗୁଡ଼ିକ ଚିନି ପାଗରେ କାଜୁ ଗୁଡ଼ିକ ସବୁଗୁଡ଼ିକ ଦେଇ ନେଇ କାଜୁ ପାଉଡ଼ର ଗୁଡ଼ିକ। ଏଠି ମୋର ତ କାଜୁ ପାଉଡ଼ର ବନିନି, ଟିକେ ଦରଦରା ଅଛି, ବେଶୀ ନାହିଁ, ଦରଦରା ଟିକେ ରହିଲା। ଆଉ ତାକୁ ଭଲ ଭାବରେ ଚିନି ପାଗରେ ମୁଁ ମିଶାଇ ନେଉଛି। ସେଥିରେ ଯେଉଁ କ୍ଷୀର ପାଉଡ଼ର ମୁଁ 4 ଚାମଚ ମାପ କରି ରଖି ନେଇଥିଲି, ତାକୁ ବି ଦେଇଦେଲି। ସବୁ ଗୁଡ଼ିକ ଏବେ ଭଲ ଭଲ ଭାବରେ ମିଶାଇ ନେଉଛି। ଚିନି, କାଜୁ ଆଉ କ୍ଷୀର ପାଉଡ଼ରକୁ ମୁଁ ଭଲ ଭାବରେ ତାକୁ ଏହିପରି ଗୋଳେଇ ନେଉଛି। ଏହିପରି ଭାବରେ ଖଡ଼ିକା ନ ରଖି ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଲି। ତଳେ ରଖିଦେଲେ ତଳେ ଲାଗିଯିବ। କାଜୁଟା ତ ଅଟୋମେଟିକ୍ ଲାଗିଥାଏ। ତରକାରୀ ପରେ ଦେଲେ ବି କାଜୁଟା ବହଳିଆ କରିଦିଏ, ତଳେ ଲାଗିଯାଏ। ସେଥିପାଇଁ ଆମେ ଲାଷ୍ଟରେ ଦେଇଥାନ୍ତି ତରକାରୀରେ। ସେଥିପାଇଁ ତାକୁ କଣ୍ଟିନ୍ୟୁଅସଲି ଏପରି ମୁଁ ଗୋଳେଇ ନେଉଛି, ଯେପର୍ଯ୍ୟନ୍ତ ତା'ର ଗୋଟେ ସଫ୍ଟ do ନ ବନିଛି। ଏହା କିଛି ସମୟ ଗୋଳେଇଲା ପରେ ଦେଖନ୍ତୁ, ମୁଁ ଯେଉଁ ଘିଅ 2 ଚାମଚ ମାପ କରି ରଖିଥିଲି, ତାକୁ ଦେଇନେଲି। ଘିଅଟା ଦେଲେ କାଜୁ ବେଶୀ ତଳେ ଲାଗିବନି, ଆଉ ହାତ ଟେଷ୍ଟ ତ ସ୍ମେଲ୍ ଯେମିତି, ଟେଷ୍ଟ ଯେମିତି ଭଲ ରହିବ, ଆଉ ଆପଣଙ୍କୁ ବର୍ଫି ବନେଇବା ପାଇଁ ସହଜ ହେବ। ତ ଘିଅ ଦେଇ କରି ମୁଁ ତାକୁ ଭଲ ଭାବରେ ଏଠି ଦେଖନ୍ତୁ ଘାଣ୍ଟି କରି ନେଉଛି। ଏବେ ବି କାଜୁ ମୋର do ବନିନି, ଦେଖନ୍ତୁ ପାଣି ଅଛି ତା ଦେହରେ। ଏହିପରି ଭାବେ ଆଉ କିଛି ସମୟ ମୁଁ ତାକୁ ଚଲେଇ ନେଉଛି। ଦେଖନ୍ତୁ, ଏଠି ମୋର ଗୋଟେ ଅଟା ଗୁଳା ଭଳିଆ do, soft do ବନିକି ତୈୟାର ହେଇଗଲା। ତାକୁ ଏବେ ଗୋଟେ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିବା। ଛାଡ଼ିବାନି, ଥଣ୍ଡା କଲେ ପୁରା ହାର୍ଡ଼ ହେଇଯିବ। ତାକୁ ବେଲଣା କାଠି, ବେଲଣା ପିଢ଼ାରେ ମୁଁ କିଛି ଘିଅ ଲଗେଇ ନେଇଛି, ଯାହାଫଳରେ କି ତଳେ ଲାଗିବନି। ତାକୁ ଦେଖନ୍ତୁ, ମୁଁ ଦୁଇ ଭାଗ କରି ଯେତିକି ମୋର ବେଲଣା ପିଢ଼ାରେ ମାନେ ଧରିବ, ସେଇ ସାହାଯ୍ୟରେ ମୁଁ do ତାକୁ ଗୋଟେ ରୁଟି ସାଇଜ୍ର ବନେଇ ନେଇ ଗୋଲ କରିକି ତାକୁ ଛୁରୀ ସାହାଯ୍ୟରେ ମୋର ଯେଉଁ ସେପ୍ ଦରକାର, ମୁଁ ତାକୁ କାଟି ନେଉଛି। ଏଠୁ ଯେହେତୁ ମୋର ପାଉଡ଼ରଟା ଫାଇନ୍ ବନିଲାନି, ସେଥିପାଇଁ ଆପଣ ଦେଖିପାରୁଥିବେ ବର୍ଫିଟା ମୋର ପ୍ଲେନ୍ ଦେଖାଯାଉନି, ଦରଦରା ଦେଖାଯାଉଛି। ଘରେ ତ ବନେଇଛି, ଘରେ ଖାଇବା କଥା, ଚଳେଇ ଦେବା। ଆପଣ ଯେବେ ବନେଇବେ ତ ଚେଷ୍ଟା କରିବେ, ଯଦି କେବେ ଘରେ ବନଉଛନ୍ତି ତ ପାଉଡ଼ରଟାକୁ ଫାଇନ୍ ପେଷ୍ଟ, ଫାଇନ୍ ପାଉଡ଼ର ବନେଇବା ପାଇଁ। ନହେଲେ ତାକୁ ଭିଗେଇକି କିଛି ସମୟ ରଖି ମାପ କରି ଯେତିକି କାଜୁ ନେବେ ତା'ର ଡବଲ୍ ପାଣି ଦେଇକି ଆପଣ ତାକୁ ଗୋଟେ ଯେତିକି କାଜୁ ସେତିକି ପାଣି ନେଇକି ଆପଣ ତାକୁ ପେଷ୍ଟ ବନେଇ ପାରିବେ। ଏଠି ମୋର କାଜୁ ବର୍ଫି ରେଡ଼ି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।